ପିଲାମାନେ ଆମେ ଏହା ପୂର୍ବ କ୍ଲାସରେ ଆରମ୍ଭ କରିଥିଲେ ପ୍ରଥମ ଭାଗ ବନ୍ୟପ୍ରାଣୀ ସମ୍ବଳ ଆଲୋଚନା କରିଥିଲେ ଏ ଦ୍ୱିତୀୟ ଭାଗକୁ ଆସିଲାବେଳେ ପ୍ରଥମେ ତମେ ଦେଖ ଗୋଟିଏ ହାତୀର ଛବି ଅଛି ତମ ଆଖି ଆଗରେ ଏ ହାତୀ ହେଉଛି ପ୍ରମୁଖ ବନ୍ୟପ୍ରାଣୀ ସମ୍ବଳ ଭାରତବର୍ଷର ଭାରତବର୍ଷର ଯେଉଁ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ଅଛନ୍ତି ପଶୁପକ୍ଷୀ କୀଟ ପତଙ୍ଗ ଅଣୁଜୀବ ପର୍ଯ୍ୟନ୍ତ ତା ଦେହରେ ପ୍ରମୁଖ ବନ୍ୟପ୍ରାଣୀଙ୍କ ମଧ୍ୟରେ ହାତୀ ହେଉଛି ଅନ୍ୟତମ ଆମେ ଦେଖିବା ଏ ବନ୍ୟପ୍ରାଣୀ ସମ୍ବଳକୁ ସଂରକ୍ଷଣ କରିବା ପାଇଁ ଭାରତ ସରକାର କେତେକ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ନିର୍ମାଣ କରିଛନ୍ତି ତମ ବହିରେ ଇଏ ଅଛି କର୍ବେଟ ଜାତୀୟ ଉଦ୍ୟାନ ଉତ୍ତରପ୍ରଦେଶରେ କାହ୍ନା ଜାତୀୟ ଉଦ୍ୟାନ मध्य प्रदेश, काजीरंगा जितिय उद्यान आसाम गिर पार्क, गुजरात बांधवगढ़ जार्क केवल देव घाना मध्य राजस्थान पुष्प उपत्य उत्तराखंड वन्य जंतु अभयारण्य केरल फसिल मध्य प्रदेश

ବନ୍ୟମହିଷ ଜାତୀୟ ଉଦ୍ୟାନ ତ୍ରିପୁରା ଶ୍ରୀରଙ୍ଗା କ୍ଷୀରଙ୍ଗା ଜାତୀୟ ଉଦ୍ୟାନ ହିମାଚଳ ପ୍ରଦେଶ ଜଳତ୍ପରା ଜାତୀୟ ଉଦ୍ୟାନ ପଶ୍ଚିମବଙ୍ଗ ଏଗୁଡ଼ିକ ଗଲେ ପ୍ରସିଦ୍ଧ ଜାତୀୟ ଉଦ୍ୟାନର ତାଲିକା ତୁମ ବହିରେ ପିଲାମାନେ ଅଛି ଏହାକୁ ନୋଟ୍ ଖାତାକୁ ଉଠାଇବ ତାପରେ ଆମେ ଦେଖିବା କେତେକ ଭାରତର ଜୈବମଣ୍ଡଳ ବା ସଂରକ୍ଷିତ ଅଞ୍ଚଳ ତମ স্ক্রিনে এবার দেখা তাখলা বেড়ে তুমি আগে দেখ জৈবমণ্ডল সংরক্ষিত অঞ্চল তার আয়তন কেতে কেউ রাজ্যের অনেক মুখ্য প্রাণী কি প্রথমে দেখা একরে নীলগি জৈবমণ্ডল সংরক্ষিত অঞ্চল যাহ আয়তন হচ্ছে পাঁচ হাজার পাঁচশো কোড়িয়ে বর্গ কিলোমিটর এ তামিলনাড়ু রাজ্যের

ସୁନ୍ଦରବନ ଜାତୀୟ ଉଦ୍ୟାନ ଏହାର ଆୟତନ ହେଉଛି ନଅ ହଜାର ଛଅଶହ ତିରିଶ ଏ ଆସାମ ରାଜ୍ୟରେ ଅବସ୍ଥିତ ପଶ୍ଚିମବଙ୍ଗର ବ୍ୟାଘ୍ର ୟା ଦିଆହରେ ଦେଖିବାକୁ ମିଳନ୍ତି ମାନ୍ନାଇ ଉପସାଗର ଜାତୀୟ ଉଦ୍ୟାନ ଯାହାର ଆୟତନ ହେଉଛି ଏକ ଲକ୍ଷ ପାଞ୍ଚଶହ ଏହା ତାମିଲନାଡ଼ୁରେ ଡୁଗଙ୍ଗ ସମୁଦ୍ର ଗାଈ ଏକ ପ୍ରକାର ପ୍ରାଣୀ ଏଠି ଦେଖିବାକୁ ମିଳନ୍ତି ଏଇଟା ବିରଳ ପ୍ରାଣୀ ଗ୍ରେଟ୍ ନିକୋବର ଦ୍ୱୀପପୁଞ୍ଜର ଜାତୀୟ ଉଦ୍ୟାନ ଏହାର ଆୟତନ ହେଉଛି ଆଠଶହ ପଞ୍ଚାଅଶୀ ବର୍ଗ କିଲୋମିଟର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ ଲବଣ ଜଳ କୁମ୍ଭୀର ଏଠି କୁମ୍ଭୀରମାନଙ୍କୁ ସଂରକ୍ଷଣ କରାଯାଇଛି ଲୁଣି ଜଳରେ ଯେଉଁ କୁମ୍ଭୀର ରହୁଛନ୍ତି ଏହି ଜାଗାରେ ସଂରକ୍ଷିତ କରାଯାଇଛି ଶିମିଳିପାଳ ଜାତୀୟ ଉଦ୍ୟାନ ଯାହାର ଆୟତନ ପାଞ୍ଚ ହଜାର ପାଞ୍ଚଶହ ଅଣସ୍ତରି ବର୍ଗ କିଲୋମିଟର ଓଡ଼ିଶାରେ ଏଠି ମହାବଳ ବାଘ ହାତୀ ଏମାନଙ୍କୁ ସଂରକ୍ଷିତ କରାଯାଇଛି ପ୍ରମୁଖ ଜୀବ ହିବ୍ରୁ ଶେଖୱା ଜାତୀୟ ଉଦ୍ୟାନ ଯାହାର ଆୟତନ ସାତଶହ ପଞ୍ଚଷଠି ବର୍ଗ କିଲୋମିଟର ଅରୁଣାଚଳ ପ୍ରଦେଶରେ ଅବସ୍ଥିତ ସ୍ୱର୍ଣ୍ଣ ଲାଙ୍ଗୁଳଧାରୀ ମର୍କଟମାନଙ୍କର ଏଇଟା ବାସସ୍ଥଳୀ ଦିହାଙ୍ଗ ଦିହାଙ୍ଗ ଜାତୀୟ ଉଦ୍ୟାନ ଯାହାର ଆୟତନ ପାଞ୍ଚ ହଜାର ଶହେ ଏଗାର ବର୍ଗ କିଲୋମିଟର ଅରୁଣାଚଳ ପ୍ରଦେଶରେ ଅଛି ଏଠି ଜୀବମାନଙ୍କ ମଧ୍ୟରେ ମସ୍କ୍ ମୃଗ ମିସାମି ଡାଙ୍କନଲାଲ ଗୋଲେଇ ଏଇମାନଙ୍କୁ ଦେଖିବାକୁ ମିଳେ ଏ କେତେକ ପ୍ରମୁଖ ଜୈବମଣ୍ଡଳ ଏବଂ ସଂରକ୍ଷିତ ଅଞ୍ଚଳ କଥା ଆଲୋଚନା କଲେ ତୁମ ବହିରେ ଏକଥା ଅଛି ତେଣୁ ଏହା ଉପରେ ଅଧିକ ଧ୍ୟାନ ଦେବାକୁ ମୁଁ ଏଇଥିପାଇଁ କହୁଛି କାରଣ ପରୀକ୍ଷାରେ ଯେତେବେଳେ ତମେ ପ୍ରଶ୍ନ ଉତ୍ତର କରୁଛ ସେ ସମୟରେ ସବୁବେଳେ ମୁଖ୍ୟ ପ୍ରମୁଖ ଜୀବ ଏବଂ କେଉଁ ଉଦ୍ୟାନରେ ସେମାନଙ୍କୁ ସଂରକ୍ଷିତ କରାଯାଇଛି ତା ସମ୍ପର୍କରେ ପ୍ରଶ୍ନ ଆସୁଛି ତେଣୁ ତୁମ ନୋଟ୍ ଖାତାରେ ଏଗୁଡ଼ିକ ଲେଖୁଥିବ ତା ପରବର୍ତ୍ତୀ ଆମେ ଦେଖିବା ଯେ ଆଉ କେତେକ ଅଛି ପଞ୍ଚମାଢ଼ୀ ଯେଉଁଟା ମଧ୍ୟପ୍ରଦେଶରେ ଅବସ୍ଥିତ ଚାରି ହଜାର ନଅଶହ ଅଠେଇଶ ବର୍ଗ କିଲୋମିଟର ଆୟତନ ବୃହତ୍ ଗୁଣ୍ଡୁଚି ମୂଷାଙ୍କୁ ଏଠି ଦେଖିବାକୁ ମିଳେ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଏହି ଜାତୀୟ ଉଦ୍ୟାନରେ ଦେଖିବାକୁ ମିଳନ୍ତି କାଞ୍ଚନଜଙ୍ଗା ଯେଉଁଟା ସିକିମ୍ ରାଜ୍ୟରେ ଅବସ୍ଥିତ ଏହାର ଆୟତନ ଦୁଇ ହଜାର ନଅଶହ ଏକତିରିଶ ବର୍ଗ କିଲୋମିଟର ଏଠି ଲାଲ ପାଣ୍ଡା ନାମକ ବିରଳ ପ୍ରାଣୀ ଦେଖିବାକୁ ମିଳନ୍ତି ତାପରେ ଅଗସ୍ତ୍ୟ ମଲ୍ଲାଇ ଜାତୀୟ ଉଦ୍ୟାନ ଯେଉଁଟା କେରଳ ରାଜ୍ୟରେ ଅବସ୍ଥିତ तिन हजार पाँचश वर्ग किलोमीटर यहाँ आयतन नीलगिरी ताहे ए हाती प्रचुर परिमाण देखा अमरकंटक जातीय उद्यान जोडि तार आयतन हौ तिन हजार आठश पैँतिस वर्ग किलोमिटर मध्यप्रदेश अवस्थित गोधिया मानकर संख्या गोधियाख्या प्रचुर बृहत गुन्डुचि मुसा देखा କଚ୍ଛ ଜାତୀୟ ଉଦ୍ୟାନ ଗୁଜୁରାଟରେ ଯାହାର ଆୟତନ ବାର ହଜାର ଚାରିଶହ ଚଉବନ ବର୍ଗ କିଲୋମିଟର ଭାରତୀୟ ବନ୍ୟଗଧ ଏଠି ପ୍ରଚୁର ପରିମାଣରେ ଦେଖାଯାଆନ୍ତି ଶୀତଳ ମରୁଭୂମି ଜାତୀୟ ଉଦ୍ୟାନ ଯାହାର ଆୟତନ ହେଉଛି ସାତ ହଜାର ସାତଶହ ସତୁରି ବର୍ଗ କିଲୋମିଟର ଏଠି ଲାହେର ସ୍ପିତ ଓ ଲାଦାଖରେ ଦେଖାଯାଏ ହିମ ଚିତାଭାଗ ଏଠି ଦେଖିବାକୁ ମିଳନ୍ତି ଯେଉଁଟା ବରଫରେ ବିଚରଣ କରନ୍ତି शेषम जाती उद्यान जार आयतन चारिहजार सातश छपन वर्ग प्रदेश आंध्रप्रदेश अवस्थित सेंडल लोरिस ओ नामक विरल प्राणी एटी देखा मिळते पारना जात उद्यान दी जार आयतन दी हजार किलोमीटर मध्य प्रदेश अवस्थित समर କ୍ଲଥ ଏବଂ ଭାଲୁ ବାଘ ଚିତଲ ଏବଂ ଚିଙ୍କାରାମାନଙ୍କୁ ଦେଖିବାକୁ ମିଳନ୍ତି ଏ ଗଲା ପ୍ରମୁଖ ଜାତୀୟ ଉଦ୍ୟାନ ଏହା ବ୍ୟତୀତ ଏ ଯେଉଁ ଆମେ ବନ୍ୟପ୍ରାଣୀ ଏବଂ ଜାତୀୟ ଉଦ୍ୟାନ ସମ୍ପର୍କରେ ଆଲୋଚନା କରୁଥିଲେ ଏବେ ଏହା ବ୍ୟତୀତ ବଣମଣିଷ ହୁଲକ୍ ଗିବନ ବନ୍ୟମହି କୃଷ୍ଣସାର ମୃଗ ଜଙ୍ଗଲୀ ଗଧ ହରିଣ ହାଙ୍ଗୁଲ

जहा बेसी गुरुत्व दिया दि बर्तमान त यटा हौ प्रेजेन्ट सिनारी हाती मैले बेसी सरकार व्यस्त ऐतिह प्राणी जातीय ऐतिह प्राणी हौ हाती देखिबा जातीय पक्षी तमे चित्र देखुच पिले सुंदर मयूर पुच्छर चित्र मयूर नाचुची मेघ को देखिक ए जातीय पक्षी मयूर आउ गोटे कथा देखिबा তা হাতীয় জলচর প্রাণী ডলফিন ইরাবতী ডলফিন যাহা চিলিকা হ্রদরে উপলব্ধ তাকু জাতীয় জলচর প্রাণীর আখ্যা দিয়া যাই ভারত সরকার তরফু স্বতন্ত্র ধ্যান দিয়া দিয়ে আমি এই জায়গায় পঁচিলে তাপরে দ্বিতীয় পর্যায়ে আলোচনা করা ପିଲାମାନେ ଆମେ ଆଲୋଚନା କରୁଥିଲେ ଭାରତର ଜାତୀୟ ପକ୍ଷୀ ଭାରତର ଜାତୀୟ ପଶୁ ଭାରତର ଜାତୀୟ ଐତିହ୍ୟ ପ୍ରାଣୀ ଏବଂ ଭାରତର ଜାତୀୟ ଜଳଚର ପ୍ରାଣୀଙ୍କ ସମ୍ପର୍କରେ ଏବେ ଆମେ ଭାରତର ପକ୍ଷୀ ସମୂହ କଥା ଆଲୋଚନା କରିବା ତୁମ ସମ୍ମୁଖରେ ଚିତ୍ର ଉପଲବ୍ଧ ହେଉଛି ତମେ ଦେଖୁଥିବ ଚିତ୍ର ମୟୂର କୋଚିଲାଖାଇ ଘରଚଟିଆ କାଉ ବଗ शङ्खिल माया चिल विभिन्न प्रकार पक्षी म समाहारे भारतवर्ष समृद्ध विभिन्न रंग विभिन्न ढंग विभिन्न प्रजातिर पक्षी भारतवर्षवा मिलि माछरङ्का पक्षी ठुलो घर चटिया मयूर पर्यंत पर्यन्त ते देख प्राणी जलचर प्राणी कहिले विभिन्न प्राणी समूह को बुझा जाए ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ତମେ ଦେଖିଛ ଜଳହସ୍ତି ଏବଂ କୁମ୍ଭୀର ମଗର ସାଙ୍କୁଚ କଇଁଚ ଏମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ରଙ୍ଗର ବିଭିନ୍ନ ଢଙ୍ଗର ଦେଖିବାକୁ ମିଳନ୍ତି ତା ଦେହରେ ବିଭିନ୍ନ ପ୍ରକାର ମାଛ ମଧ୍ୟ ଅଛନ୍ତି ମଧୁର ମାଛ ଲୁଣି ମାଛ ପର୍ଯ୍ୟନ୍ତ ତେଣୁ ଏ ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ପ୍ରମୁଖ ହେଉଛି

ଇଏ ଜଳଚର ପ୍ରାଣୀଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ମାଛ ଆଜିକାଲି ଘରେ ମଧ୍ୟ ତମ ଘାହା କାହା ଘରମାନଙ୍କରେ ଶୋଭାବର୍ଦ୍ଧନ କରିବା ପାଇଁ ମାଛ ରଖାଯାଉଛି କିନ୍ତୁ ପୋଖରୀ ଗଡ଼ିଆ ନଈ ନାଳ ସମୁଦ୍ର ଏବଂ ହ୍ରଦରେ ପ୍ରଚୁର ପରିମାଣରେ ମାଛ ଦେଖାଯାଆନ୍ତି ଭାରତବର୍ଷରେ ଭାରତବର୍ଷର ମାଛ ସମ୍ପର୍କରେ ଆଲୋଚନା କଲାବେଳେ ଆମେ ଦୁଇ ପ୍ରକାର ମାଛ ଆମ ଆଖି ଆଗକୁ ଆସନ୍ତି ଗୋଟିଏ ହେଲା ମଧୁର ମାଛ ଦ୍ୱିତୀୟଟି ଲୁଣି ମାଛ ମଧୁରୀ ମାଛ ଭିତରେ ରୋହି ଭାକୁର ମିଟିକାଳ କେରାଣ୍ଡି କଣ୍ଟିଆ ଜିମାଣି ପିତୁକୁଳି ପର୍ଯ୍ୟନ୍ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏବଂ ମଧୁର ମାଛ ଭିତରେ ତମେ ବେଟା ଇଲିଶି କୁଣ୍ଡଳ ବିଭିନ୍ନ ପ୍ରକାର ମାଛ ଦେଖିବାକୁ ମିଳନ୍ତି ପାତୁଆ ପର୍ଯ୍ୟନ୍ତ ଇଏ ସବୁ ବିଭିନ୍ନ ମାଛ ଆମର ଏ ଚିଲିକା ହ୍ରଦ କିମ୍ବା ବଙ୍ଗୋପସାଗରରେ ବିଭିନ୍ନ ସ୍ଥାନରେ ଆମ ଭାରତବର୍ଷରେ ଦେଖିବାକୁ ମିଳନ୍ତି ତାପରେ ଆମେ ଦେଖିବା ଓଡ଼ିଶାର ମହାନଦୀ ଅନ୍ତର୍ଗତ ଭିତରକନିକା ଆଲିବ୍ରିଡ଼ରେ କଇଁଚମାନଙ୍କର ଆଶ୍ରୟସ୍ଥଳ ଏଠି ହଜାର ହଜାର ସଂଖ୍ୟାର ପ୍ରତିବର୍ଷ ହଜାର ହଜାର ସଂଖ୍ୟାର କଇଁଚ ବଙ୍ଗୋପସାଗରରୁ ଉଠି ଏଇ ପଠାରେ ଅଣ୍ଡା ଦେଇଥାନ୍ତି ଏବଂ ଇଏ ଏକ ବିରଳ ଦୃଶ୍ୟ ତାକୁ ଦେଖିବା ପାଇଁ ସାରା ବିଶ୍ୱର ଆଖି ସେଠି ପଡ଼ିଥାଏ ଏବଂ ସାରା ବିଶ୍ୱ ଦରବାର ଚାହିଁଥାଏ କିଭଳି କଇଁଚମାନେ ଏକ ବିରଳ ଅଲିବ୍ରିଡ଼ କଇଁଚ ଭାରତର ଭିତରକନିକା ଇଏ ସମୁଦ୍ର ପଠାରେ ମହାନଦୀ ନିକଟରେ ସେମାନେ ଅଣ୍ଡା ଦେଇଥାନ୍ତି ତା'ର ଚିତ୍ର ତୁମେ ଦେଖୁଛ ଆଗରୁ ମଧ୍ୟ ବିଭିନ୍ନ ସମୟରେ ଏହାକୁ ଦେଖିଥିବ ତାପରେ ଦେଖିବା ଓଡ଼ିଶା ଉପକୂଳରେ ନୀଳ ରକ୍ତ କଙ୍କଡ଼ା କଙ୍କଡ଼ା ବିଭିନ୍ନ ପ୍ରକାର ଦେଖାଯାଆନ୍ତି ପିଲାମାନେ ଯେଉଁ ଗାଁରେ ଦେଶୀ କଙ୍କଡ଼ା ଠାରୁ ଆରମ୍ଭ କରି ମାଣ୍ଡିଆ କଙ୍କଡ଼ା ଠାରୁ ସମୁଦ୍ର ଚିଲିକା କଙ୍କଡ଼ା ବିଭିନ୍ନ ରଙ୍ଗର ବିଭିନ୍ନ ଢଙ୍ଗର ଦେଖିବାକୁ ମିଳନ୍ତି ଏହା ମଧ୍ୟ ଏକ ଉତ୍କୃଷ୍ଟ ଖାଦ୍ୟ ଭାବରେ ଆମ ଓଡ଼ିଶାରେ ଗ୍ରହଣୀୟ ହୋଇଥାଏ ତେଣୁ ଓଡ଼ିଶାର କଙ୍କଡ଼ା ଏ ନୀଳ ରକ୍ତ କଙ୍କଡ଼ା ଏକ ବିରଳ କଙ୍କଡ଼ା ଯାହା ବିଶ୍ୱବିଖ୍ୟାତ ଭାରତବର୍ଷରେ ନୁହେଁ ସାରା ବିଶ୍ୱରେ ନୀଳରକ୍ତ କଙ୍କଡ଼ା କେବଳ ଓଡ଼ିଶାରେ ହିଁ ଦେଖିବାକୁ ମିଳେ ଚିଲିକା ହ୍ରଦରେ ଥିବା ଡଲଫିନ୍ ଯେଉଁଟା ଇରାବତୀ ଡଲଫିନ୍ ଆମର ସାତପଡ଼ା ନିକଟରେ ଦେଖାଯାଉଛି ବହୁ ସଂଖ୍ୟାରେ ପର୍ଯ୍ୟଟକ देखिपि चिक ह्रदर इरावती डल्लफिन् जो डौल्फीन भी को डल्फिन् देखिपे भिड थाए जहाँ देखि अत्यन्त मनोरम देखुछ तम आगे छवि देखा डल्लफिन् म चित्र जे विभिन्न प्रकार साप सर्प प्रजाति ए सर्प प्रजाति कथा आलोचना कला बेले अहिराज अजगर ढमणा ତମ୍ପ ବୋଡ଼ା ରଣା ଧଣ୍ଡ କାଉଚିଆ ଏଇଭଳି ହଜାର ପ୍ରକାର ହଜାର ପ୍ରଜାତିର ବିଭିନ୍ନ ପ୍ରଜାତିର ସାପ ନାଁ ତୁମେ ଶୁଣିଥିବ ଏବଂ ଏଇଠି ତୁମ ଆଖି ଆଗରେ ବିଭିନ୍ନ କେତେକ ସାପଙ୍କର ଚିତ୍ର ଅଜଗରର ଚିତ୍ର ଅଛି ଅହିରାଜର ଛବି ମଧ୍ୟ ଅଛି ରଣା ସାପର ଛବି ଅଛି ଏବଂ ନାଗ ଗୋଖର ସାପର ତମ୍ପର ମଧ୍ୟ ଛବି ଏଠି ଉପଲବ୍ଧ ତୁମେ ଦେଖିଥିବ ଶୁଣିଥିବ ବିଭିନ୍ନ ଚିଡ଼ିଆଖାନାରେ ମଧ୍ୟ ସର୍ପ ପ୍ରଜାତି କୁ ଦେଖିଥିବ ତାପରେ ଆମେ ଦେଖିବା ବନ୍ୟପ୍ରାଣୀଙ୍କ ଉପକାରିତା ଆମେ ତ ଏପର୍ଯ୍ୟନ୍ତ ଆଲୋଚନା କଲେ ବିଭିନ୍ନ ବନ୍ୟପ୍ରାଣୀ ଏ ପଶୁପକ୍ଷୀ କୀଟ ପତଙ୍ଗ ଠାରୁ ଆରମ୍ଭ କରି ଅଣୁଜୀବ ପର୍ଯ୍ୟନ୍ତ କିନ୍ତୁ ଏ ବନ୍ୟପ୍ରାଣୀ ଆମର କ'ଣ କାମରେ ଲାଗନ୍ତି ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବନ୍ୟପ୍ରାଣୀ କ'ଣ ଆମର ଉପକାର କରନ୍ତି ବନ୍ୟପ୍ରାଣୀଙ୍କ ଠାରୁ ମଣିଷ ସମାଜ ବା ଭାରତବାସୀ ସାରା ବିଶ୍ୱବାସୀ କ'ଣ ପାଏ ଏକରେ ଦୁଗ୍ଧ ଶିଙ୍ଗ ଚମଡ଼ା ଦାନ୍ତ ମାଂସ ପଶମ ଓ ମହୁ ସେମାନଙ୍କଠାରୁ ମିଳେ ଯାହା ବହୁଳ ଭାବରେ ଶିଳ୍ପୀ ଶିଳ୍ପାୟନ ପାଇଁ ଆମ ପାଇଁ ପ୍ରୋତ୍ସାହନ ଯୋଗାଏ ଏବଂ ବିଭିନ୍ନ କାମରେ ମାନବ ସମାଜର ପ୍ରଭୁତ ଉନ୍ନତିରେ ତାହା ଅଂଶଗ୍ରହଣ କରନ୍ତି ଦ୍ୱିତୀୟ ହେଉଛି ପକ୍ଷୀ ଓ କୀଟ ପତଙ୍ଗ ଦ୍ୱାରା ବିଭିନ୍ନ ପ୍ରକାର ପରାଗ ସଙ୍ଗମ ହୁଏ ବୀଜ ବିକ୍ଷୋଭ କାର୍ଯ୍ୟକ୍ରମ ସେଇମାନଙ୍କ ଦ୍ୱାରା ବିଶେଷ କରି ହୋଇଥାଏ ତୃତୀୟରେ ପରିବେଶର ଆବର୍ଜନାକୁ ସମ୍ପୂର୍ଣ୍ଣ ରୂପେ ସଫା କରିବାର ଦାୟିତ୍ୱ ସେଇମାନଙ୍କର ଥାଏ ତେଣୁ ପରିବେଶଟା ସଫା ହେବ ଯେଉଁ ବିଭିନ୍ନ ପ୍ରକାର ଆବର୍ଜନା କାଉଠାରୁ ଶାଗୁଣା ପର୍ଯ୍ୟନ୍ତ ଅଣୁଜୀବ ପର୍ଯ୍ୟନ୍ତ ପଚା ସଢ଼ା ଦ୍ରବ୍ୟକୁ ସେମାନେ ନିଜେ ଖାଦ୍ୟ ରୂପେ ଗ୍ରହଣ କରି ପରିବେଶର ଆବର୍ଜନାକୁ ସଫା କରିକି ପରିଷ୍କାର ରଖନ୍ତି ଚତୁର୍ଥରେ ଶବ ଓ ପଚା ସଢ଼ା ଦ୍ରବ୍ୟକୁ ଖାଇ ପରିବେଶ ଓ ପ୍ରଦୂଷଣ ମୁକ୍ତ କରନ୍ତି ପରିବେଶ ପ୍ରଦୂଷିତ ହୁଅନ୍ତା ଯଦି ଅପଘଟକ ବା ଅଣୁଜୀବମାନେ ଏ ବ୍ୟାକ୍ଟେରିଆ କବକ ପ୍ରଭୃତି ଅଣୁଜୀବ କେତେକ ପକ୍ଷୀ ବିଶେଷ ଯେଉଁମାନେ ପଚାସଢ଼ା ଶବକୁ ବ୍ୟବହାର କରନ୍ତି ଖାଦ୍ୟ ରୂପେ ସେମାନେ ଯଦି ଏହା ନ କରନ୍ତେ ତାହେଲେ ଭାରି ସମସ୍ୟା ହୁଅନ୍ତା ଆମ ପରିବେଶ ପାଇଁ ପରିବେଶକୁ ପ୍ରଦୂଷଣ ମୁକ୍ତ ମଧ୍ୟ ସେମାନେ କରିଥାନ୍ତି ପାଞ୍ଚରେ ସେମାନଙ୍କ ଶରୀରରୁ ବିଭିନ୍ନ ପ୍ରକାର ଔଷଧ ତିଆରି କରାଯାଏ କାହାର ତେଲ କାହାର ଶରୀରର ମାଂସ ଏବଂ କାହାର କେଉଁ ଅଂଶ ହାଡ଼ ତାକୁ ବ୍ୟବହାର କରି ବିଭିନ୍ନ ମୂଲ୍ୟବାନ ଔଷଧ ମଧ୍ୟ ତିଆରି କରାଯାଏ ବନ୍ୟପ୍ରାଣୀ କ୍ଷୟର କାରଣ କ'ଣ କାହିଁକି ବନ୍ୟପ୍ରାଣୀ କ୍ଷୟ ହେଉଛି ନମ୍ବର ଏକ ହେଉଛି ଜନସଂଖ୍ୟା ବୃଦ୍ଧି ଜନସଂଖ୍ୟା ଯେତେ ବଢ଼ୁଛି ସମ୍ବଳ ଉପରେ ତାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଚାପ ପଡ଼ୁଛି ଜନସଂଖ୍ୟା ଅଧିକ ହେବାରୁ ଲୋକମାନଙ୍କ ପାଇଁ ଅଧିକ ବାସଗୃହ ଦରକାର ଅଧିକ ଖାଦ୍ୟ ଦରକାର ଅଧିକ ପାନୀୟ ଜଳର ଆବଶ୍ୟକତା ଅଧ ଅଧିକ ରାସ୍ତାଘାଟ ଶିଳ୍ପ କ୍ଷେତ୍ରର ଆବଶ୍ୟକତା କର୍ମ ନିୟୋଜନର ଆବଶ୍ୟକତା ତେଣୁ ବଂଶ ଜନସଂଖ୍ୟା ଯେତେ ବଢ଼ିବ ତା'ର ପରୋକ୍ଷ ଚାପ ଏ ବନ୍ୟପ୍ରାଣୀଙ୍କର ବଂଶ ହାନି ଉପରେ ପଡ଼ୁଛି ଜଙ୍ଗଲ ନଷ୍ଟ ହେଉଛି ବନ୍ୟପ୍ରାଣୀମାନଙ୍କ ଆଶ୍ରୟସ୍ଥଳ କ୍ଷତି ହେଉଛି ତେଣୁ ବନ୍ୟପ୍ରାଣୀମାନଙ୍କର ସଂଖ୍ୟା କମୁଛି ଦୁଇରେ ହେଉଛି ସହର ସହରୀକରଣ ଯେତେ ସହରର ପରିମାଣ ବଢ଼ିଲା କଳେବର ବଢ଼ିଲା ସେ ଶିଳ୍ପାୟନ ଯେତେ ଅଧିକ ହେଲା ସେ କ୍ଷେତ୍ରରେ ବେଶୀ ପରୋକ୍ଷ ଚାପ ବନ୍ୟପ୍ରାଣୀମାନଙ୍କର ଆଶ୍ରୟସ୍ଥଳ ଉପରେ ପଡ଼ୁଛି ବନ୍ୟପ୍ରାଣୀ ଯେଉଁ ନିଜେ ନିର୍ବିବାଦରେ ନିଜ ଜୀବନଯାପନ କରୁଥିଲେ ଏ ମଣିଷ ସମାଜର ସଂଖ୍ୟା ବଢ଼ିବାରୁ ଶିଳ୍ପାୟନ ବଢ଼ିବାରୁ ସେମାନଙ୍କର ସଂଖ୍ୟା କମିବାକୁ ବାଧ୍ୟ ଏକ ପ୍ରକାର ହେଉଛି ତାପରେ ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର ଜଳବାୟୁ ପରିବର୍ତ୍ତନ ଘଟୁଛି ମଣିଷର ନିଜର ବିଭିନ୍ନ ପ୍ରକାର କାମ ଯୋଗୁଁ ପରୋକ୍ଷ ଚାପ ଯୋଗୁଁ ଜଳବାୟୁର ପରିବର୍ତ୍ତନ ଘଟୁଛି ଜଳବାୟୁର ପରିବର୍ତ୍ତନ ଘଟିଲେ ଯେଉଁ ଜଳବାୟୁରେ ଯେଉଁ ବନ୍ୟପ୍ରାଣୀ ସବୁ ଆଗରୁ ରହିଆସିଛନ୍ତି ଯେଉଁ ପ୍ରଜାତିର ସେମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ କମିଯାଉଛି ପ୍ରାକୃତିକ ଦୁର୍ବିପାକ ପ୍ରାକୃତିକ ଦୁର୍ବିପାକ କହିଲେ ବନ୍ୟା ବାତ୍ୟା ଏବଂ ମରୁଡ଼ି ତତ୍ସହିତ ଭୂମିକମ୍ପ ଏଗୁଡ଼ିକ ହେଲେ ସେମାନଙ୍କର ଆଶ୍ରୟସ୍ଥଳ ନଷ୍ଟ ହେଉଛି ଏବଂ ସେମାନଙ୍କୁ ଖାଦ୍ୟ ମିଳୁନାହିଁ ଫଳରେ ସେମାନଙ୍କର ବଂଶ ହାନି ହେଉଛି ସେମାନଙ୍କର ବଂଶ ଆସ୍ତେ ଆସ୍ତେ ଲୋପ ପାଉଛି ଆଉ ନେକ୍ସଟ କଥା ହେଉଛି ଆଠ ନମ୍ବରରେ ସ୍ଥାନାନ୍ତରିତ କୃଷି ଯେଉଁ ପୋଡ଼ୁ ଚାଷ ହେଉଛି ଜଙ୍ଗଲକୁ ସଫା କରାଯାଇ କୃଷି କାର୍ଯ୍ୟ କରାଯାଉଛି ଗୋଟିଏ ସ୍ଥାନ ସଫା କରି ଅନ୍ୟ ଏକ ସ୍ଥାନକୁ ପୁଣି ସ୍ଥାନାନ୍ତରଣ କରାଯାଉଛି ଫଳରେ ସ୍ଥାନାନ୍ତରିତ କୃଷି ଯୋଗୁଁ ମଧ୍ୟ ଜଙ୍ଗଲ କ୍ଷୟ ହେଉଛି ସେମାନଙ୍କ ଆଶ୍ରୟସ୍ଥଳୀ ସେମାନଙ୍କର ଖାଦ୍ୟ ଏସବୁ ବାସଗୃହ ନଷ୍ଟ ହେଉଛି ଫଳରେ ତାଙ୍କ ବଂଶ ଲୋପ ପାଉଛି ପଶୁପକ୍ଷୀମାନଙ୍କର ଶିକାର ଲୋକମାନେ ପଶୁପକ୍ଷୀମାନଙ୍କୁ ଶିକାର କରୁଛନ୍ତି ଏବଂ ତାଙ୍କର ଅଣ୍ଡା ଏବଂ ଖାଦ୍ୟ ରୂପେ ଅଣ୍ଡାକୁ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି ଫଳରେ ସେମାନଙ୍କର ବଂଶ ଲୋପ ପାଉଛି ଅନ୍ୟ ପ୍ରାଣୀ ସଂରକ୍ଷଣ କରିବା ଦରକାର ସେଇଥିପାଇଁ ପ୍ରକୃତି ଓ ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ ରାଷ୍ଟ୍ରୀୟ ସଂଘ ଗଠନ ହୋଇଛି ଭାରତବର୍ଷରେ ଏହାର ମୁଖ୍ୟ କାର୍ଯ୍ୟାଳୟ ସାରା ବିଶ୍ୱରେ ଗୋଟିଏ ରାଷ୍ଟ୍ରୀୟ ସଂଘ ଗଠନ କରାଯାଇଛି ସୁଇଜରଲ୍ୟାଣ୍ଡର ମୋର୍ଚ୍ଚ ସହରରେ ଏହାର ହେଡ଼କ୍ୱାର୍ଟର ଅଛି ଏହାର ନୂଆ ନାଁ ହେଇଛି ବିଶ୍ୱ ସଂରକ୍ଷଣ ସଂଘ ସଂଘ ଏହା ଏହାର କାମ କ'ଣ ନା ସଙ୍କଟାପନ୍ନ ପ୍ରାଣୀମାନଙ୍କ ଉପରେ ପୁସ୍ତକ ରଚନା କରାଯାଉଛି ସେ ବହି ନାଁ ହେଉଛି ରେଡ଼୍ ଡାଟା ବୁକ୍ ବା ଲାଲ ତଥ୍ୟ ପୁସ୍ତକ ଉଣେଇଶହ ଉଣେଇଶର ରିପୋର୍ଟ ଅନୁସାରେ ସମ୍ପୂର୍ଣ୍ଣ କେତେକ ପ୍ରଜାତି ଅର୍ଥାତ ଅଠେଇଶ ହଜାର ତିନିଶହ ଅଠତିରିଶଟି ପ୍ରାଣୀ ଆସ୍ତେ ଆସ୍ତେ ଲୋପ ପାଇବାକୁ ଗଲେଣି ବିପଦଗ୍ରସ୍ତ ଜାତି ବିଲୁପ୍ତ ଜାତିଙ୍କ ସଂଖ୍ୟା ପଚାଶରୁ ଉର୍ଦ୍ଧ ଦୃଶ୍ୟମାନ ନହେଲେ ଯଦି ପଚାଶ ବର୍ଷରୁ ଉର୍ଦ୍ଧ ବର୍ଷ ଧରି କୌଣସି ପ୍ରାଣୀ ଦେଖାଯାଆନ୍ତି ନାହିଁ ସେମାନଙ୍କୁ କୁହାଯାଏ ବିଲୁପ୍ତ ଜାତି ସେମାନଙ୍କ ମଧ୍ୟରେ ବନ୍ୟଗଧ ଅନ୍ୟତମ ଦେଖୁଥିବ ଛବି ଦେଖାଯାଉଛି ବନ୍ୟଗଧର ଛବି ତା'ପରେ ଦେଖିବା ଡାଇନୋସର ଭାରତୀୟ ପାଣ୍ଡା ଗୋଲାପୀ ମସ୍ତକ ବତକ ଏବଂ ପେଚା ଏମାନେ ସମସ୍ତେ ବିପଦଗ୍ରସ୍ତ ଜାତି ଏମାନଙ୍କର ସଂଖ୍ୟା ପୁରା ସମ୍ପୂର୍ଣ୍ଣ ଭାବେ ଲୋ ପାଇଗଲାଣି ତାପରେ ବିଲୁପ୍ତ ପ୍ରାଣୀରେ ଗଲା ବିପଦଗ୍ରସ୍ତ ଜାତି ଅଳ୍ପ ସମୟରେ ବିଲୁପ୍ତ ହେବାର ସମ୍ଭାବନା ଯେଉଁମାନଙ୍କର ଅଛି ଏମାନଙ୍କ ମଧ୍ୟରେ ଅଛନ୍ତି ସିଂହ ଲାଞ୍ଜ ବିଶିଷ୍ଟ ହନୁ ମାଙ୍କଡ଼ ଶାଗୁଣା ଏମାନଙ୍କର ସଂଖ୍ୟା ପ୍ରାୟ କମିଗଲାଣି ହୁଏତ କିଛି ଦିନ ପରେ ଏମାନେ ଆଉ ଦେଖାଯିବେ ନାହିଁ ବିପଦ ପ୍ରବଣ ଜାତି ସଂଖ୍ୟା କ୍ରମାଗତ ହ୍ରାସ ପାଉଛି ଏମାନଙ୍କର ସଂଖ୍ୟା କ୍ରମାଗତ ହ୍ରାସ ପାଉଛି ହୁଏତ ଆଉ କିଛି ଦିନ ପରେ ଏମାନେ ଆସ୍ତେ ଆସ୍ତେ ଏ ଦୁନିଆରୁ ବଂଶ ଲୋପ ପାଇବ ତାପରେ ଦେଖିବା ଦୁର୍ଲଭ ଜାତି ପ୍ରାକୃତିକ ଭାବେ ଏମାନଙ୍କର ସଂଖ୍ୟା କମ୍

ଓଡ଼ିଶାର ଶିମିଳିପାଳ ଝାଡ଼ଖଣ୍ଡର ପାଲାମୁ ମହାରାଷ୍ଟ୍ରର ମେଲଘାଟ ଏହିସବୁ ରାଜ୍ୟମାନଙ୍କରେ ଏବଂ ପଶ୍ଚିମବଙ୍ଗର ସୁନ୍ଦରବନ ଉତ୍ତରାଖଣ୍ଡର କର୍ବେଟ ଜାତୀୟ ପାର୍କ ଏଗୁଡ଼ିକରେ ସବୁ ପ୍ରମୁଖ କେତେକ ଜାତୀୟ ପାର୍କ ଆଗରୁ ତ ଆମେ ଆଲୋଚନା କରିଥିଲେ ବର୍ତ୍ତମାନ ସେ ପ୍ରମୁଖ ଜାତୀୟ ପାର୍କ ସମ୍ପର୍କରେ ମୁଁ ତୁମକୁ କହିଲି ଜୈବମଣ୍ଡଳ ଏବଂ ସୁରକ୍ଷା କ୍ଷେତ୍ର ଓଡ଼ିଶାର ଚିଲିକା ପକ୍ଷୀ ବିହାର ଭାବରେ ପ୍ରସିଦ୍ଧ ଲାଭ କରିଛି ନଳବଣର ଚିତ୍ର ତୁମେ ଦେଖୁଛ ତା'ପରେ ଦେଖ ଭିତରକନିକା ଯେଉଁଠି କୁମ୍ଭୀରମାନଙ୍କୁ ସଂରକ୍ଷଣ ଦିଆଯାଇଛି ତାପରେ ଆମେ ଦେଖିବା ଋଷିକୂଲ୍ୟା ମୁହାଣ ନିକଟରେ ଅଲିଭ ରିଡ଼େ କଇଁଚମାନେଙ୍କର ଅଣ୍ଡା ଦେବାର ଦୃଶ୍ୟ ତୁମେ ଦେଖୁଛ ଛବି ଉପଲବ୍ଧ ହେଉଛି ଜୀବଜନ୍ତୁଙ୍କ ବ୍ୟବସାୟୀକରଣକୁ ବନ୍ଦ କରିବା ଏହା ବ୍ୟତୀତ କ'ଣ କଲେ ସାରା ବିଶ୍ୱରୁ ଜୀବଜନ୍ତୁଙ୍କୁ ସୁରକ୍ଷା ଦେଇହେବ ନା ଜୀବଜନ୍ତୁଙ୍କୁ ବ୍ୟବସାୟୀକରଣ ବନ୍ଦ କରିବା କୃତ୍ରିମ ପ୍ରଜନନ ମାଧ୍ୟମରେ ସଙ୍କଟାପନ୍ନ ପ୍ରାଣୀଙ୍କ ବଂଶ ବୃଦ୍ଧି କରିବା ପ୍ରଜା କେତେକ ସଙ୍କଟଜନକ ପ୍ରଜାତି ଯେଉଁମାନଙ୍କର ସଂଖ୍ୟା କମିଯାଉଛି ସେଇମାନଙ୍କ ଆଶ୍ରୟସ୍ଥଳୀ ପାଖରେ ପ୍ରାଣୀ ଚିକିତ୍ସାଳୟ କରିବା ପ୍ରାଣୀ ଚିକିତ୍ସାଳୟ କରିକି ସେମାନଙ୍କୁ ଯଦି ସୁରକ୍ଷା ଦେବା ସେମାନଙ୍କର ଚିକିତ୍ସା ଠିକ୍ ଟାଇମରେ କରିବା ତାହେଲେ ସେମାନେ ସୁରକ୍ଷିତ ହୋଇ ରହିବେ ଆମେ ଏପର୍ଯ୍ୟନ୍ତ ଆଲୋଚନା କରୁଥିଲେ ପିଲାମାନେ ଭାରତର ବନ୍ୟପ୍ରାଣୀ ସମ୍ବଳ ଏ ବନ୍ୟପ୍ରାଣୀ ସମ୍ବଳର ଦ୍ୱିତୀୟ ଭାଗରେ ଆମେ ଭାରତର ଜାତୀୟ ପଶୁ ଭାରତର ଜାତୀୟ ପକ୍ଷୀ ଭାରତର ଐତିହ୍ୟ ସମ୍ପନ୍ନ ପଶୁ ଏବଂ ଭାରତର ବିଭିନ୍ନ ଅଭୟାରଣ୍ୟ ସମ୍ପର୍କରେ ଆଲୋଚନା କଲେ ଚିଲିକାର ପକ୍ଷୀ ବିହାର ଠାରୁ ଆରମ୍ଭ କରି କର୍ବେଟ ଜାତୀୟ ପାର୍କ ମାନସ ଜାତୀୟ ପାର୍କ ଗିର୍ ଜାତୀୟ ପାର୍କ ଏହା ସମ୍ପର୍କରେ ଆଲୋଚନା କଲେ ତମର ବର୍ତ୍ତମାନ ତମ ନିକଟକୁ ଅନେକ ପ୍ରଶ୍ନ ଆସିବ ଏ ବନ୍ୟପ୍ରାଣୀ ହେଉଛନ୍ତି ଅକ୍ଷୟ ଏବଂ ଅମୂଲ୍ୟ ସମ୍ବଳ ସାରା ମାନବ ସମାଜର ସେମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଆମ ସମସ୍ତଙ୍କର ଆମେ ତାଙ୍କୁ ସୁରକ୍ଷିତ ରଖିବା ତାଙ୍କୁ ସୁରକ୍ଷିତ ରଖିଲେ ଏ ସମାଜ ସୁରକ୍ଷିତ ରହିବ ଆମେ ନିଜେ ସୁରକ୍ଷିତ ରହିବା ଏବଂ ୟା ପରବର୍ତ୍ତୀ ଆମେ ଯେତେବେଳେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା ଏ ସମ୍ପର୍କରେ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆମେ ବିଶଦ ଆଲୋଚନା କରିବା ଆଜି ପାଇଁ ତୁମେ ଏ କଥା ଶୁଣିଥିବାରୁ ନିଜେ ନୋଟ କରିଥିବ ମୁଁ ଆଶା କରୁଛି ତେଣୁ ତୁମ ସମସ୍ତଙ୍କୁ ଧନ୍ୟବାଦ